ओम नमः भगवते श्री पुरुषोत्तमाय बागार्थं विव संप्रुक्तो बागार्थं प्रतिपत्तये जगतः पितरौ वंदे पार्वती परमेश्वरौ। हे दिव्य आत्मन, दिव्य वाणी रे छोटिया अगणा को पुणी थरे आपण मानन को स्वागत जणेला बळे। आज हुए तो दिव्यवाणी रही अध्याय रे आम ओडिया लोककथा, ओडिया भाषा रे अनेक लोककथा अच्छे। आम गाँ गहली रे ये भाषा साहित्य को अवलोकन करिथाय। गोटे जाति समृद्ध होइथाय ता भाषा साहित्य को नहीं, से भाषा साहित्य जिते समृद्ध से जाति सेतिक समृद्ध। तेणु आम ओडिया भाषा साहित्य रे अनेक लोककथा अच्छे। से भले गोटे लोककथा आपण माने समस्त जानती, बानर कंठे मुक्तामाळ। बानर कंठे मुक्तामाळ जो लोककथा, ये लोककथा को जदि अर्थ करा जाए हुए तो साधारणत भाव आम कहीदेऊ जे जहाँ को दान दबा कथा बा जहाँ पाखरे दान दबा कथा तार उचित मूल्यबोध बुझी नथिबा व्यक्ति को दान देले से दान सठिक भाव फलप्रद हुए नी। हुए तो तार लौकिक मत हो पारे, किंतु या पछरे गोटाए विराट प्रभुभक्तर कहानी लुचिछ। से कहानी को भित्तिभूमि कले यो माल बोलिकी आम जहाँ कहूँ, ये माल भितर गोटे तत्व अच्छे। कौन तत्व ना, दिने भगवान श्रीकृष्ण अर्जुन को पचारले, अर्जुन बेकर गोटे माल काढ़े, से मालटी हुए तो मणिकंठी माल थिला। ताको बेकरु काढ़ देखेले, कहले अर्जुन कौन देखुछ। अर्जुन बाहिक परंपरा भितर कहला आम भी सैया कही था गोटे माल बा मणिकंठी माल। भगवान किंतु हसिले, कहले अर्जुन खाली बाहर बाहर बुलिल, भितरटा को बुझिलनी। अर्जुन पचारला मु बुझिपारलिनी, कहला बुझिपारलनी। शुण अर्जुन, इटा को माल से बेले कहगला जितेबले गोटाए सूता समसूत्रक भाव में किसी मणिकंठी के जोड़ी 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 गोटे जगार गंठी पकईदेला, ताकू आम कहल माल। किंतु ता भितर सूता रहिला, अनेक गुड़िया मणिकंठी ता द्वारा जोड़ा हेले, ये सबुर समन्वय घटल सीना ये माल हेला। तेणु अर्जुन ठीक से ही भाव ये जीवजगत, ये संसार को गोटे सूतार समसूत्रक भाव बांधि रखी गोटे जगार गंठी पकई बोली ये संसारटा गोटे माल तुल्य। आ संसार माला को बेकरे पकईकिरी मु निजे संसार को नियंत्रण करे। ये हुए तो से दिन गोटे आप्तवाक्य गोटे तत्वदर्शी कथा थिला। किंतु से तत्वदर्शी कथा को जदि अनुसंधान करती जो माल शब्द को बुझीगला परे से दिन घटनाटा है कौन कहानी। अयोध्यार राजसिंहासन विमंडन करिवे किए ना मर्यादा पुरुषोत्तम कौशल किशोर कौशल्यार प्राणधन कैकेयी जीवजीवन सुमित्रा नयन धन दशरथ नंदन रामचंद्र सरकार। युद्ध विजय होती, जैत्र वैजयंत उड़ेचंती लंकारे, विभीषण को राजगादी समर्पण करिचंती, फेरी आसिचंती प्रभु। अभिषेक हब रामाभिषेक, उत्सव मुखर अयोध्या अबोध नगरी। जुआड़े देखिबे सबुआड़े प्रदीप प्रज्वलन होती, सबुआड़े कलश बसी, समस्त मनरे आनंद, कहारी मनरे निरानंद ना। कहीं रामराज्य चलो, रामराज्य भली राज्य हुए तो आउ ना, रामराज्य शासित राज्य बा रामों द्वारा शासित होता देश आउ आज हुए तो आम समस्ते परिकल्पना करू थाई, किंतु आज पर्यंत आम रामराज्य प्रतिष्ठा कर पारे। तेणु से ही रामाभिषेक चली समय प्रभु उनको समस्ते किसी उपहार दौंट। राम जिते राजा हे आम जिते क्या घर को उत्सव में जाऊे किसीटा उपहार नहींक्र जाऊे आपण भाषा जहाँ आम गिफ्ट बोलिकी कौचे। तेणु उपहार नहींक्र गला बेले प्रभुं समस्ते उपहार आड़ कि प्रजा कि राजा सामंत रजा समस्ते परिवार सदस्य एपरिक देवगण भी आसी प्रभुं पाखक उपहार देवे। देवता मान राजा होती इंद्र, देवराज इंद्र प्रभु उद्देश्य गोटे माला नहीं करो मालाटी हूँ गोटे मुक्तामाल, बहु मूल्यवान माल प्रभु उद्देश्य देवे। इंद्र जिते बड़े मालाटी देवा को आनी
ଇନ୍ଦ୍ରଙ୍କ ମନରେ ଟିକେ ଅହଙ୍କାର ଅଛି, ସ୍ୱାଭାବିକ ଇନ୍ଦ୍ରଙ୍କ ମନରେ ସବୁବେଳେ ଟିକେ ଅହଙ୍କାର ଥାଏ, ଟିକେ ଅହଙ୍କାର ଦେବତା ଇନ୍ଦ୍ର। ମାଳ ନେଇକରି ଆସିଛନ୍ତି ଇନ୍ଦ୍ର, ମନେ ମନେ ଭାବୁଛନ୍ତି ମୁଁ ପ୍ରଭୁଙ୍କୁ ଯେଉଁ ଉପହାର ଦେଉଛି ସେ ଉପହାରଟା ବୋଧ ହୁଏ ଯେତେ ଉପହାର ଆସିଛି ସବୁଠୁ ସର୍ବଶ୍ରେଷ୍ଠ ଉପହାର ହେଉଛି ଇନ୍ଦ୍ରର ଉପହାର। ଏଇ ଚିନ୍ତା ପ୍ରଭୁଙ୍କ ଇନ୍ଦ୍ରଙ୍କ ମନରେ ଅଛି। ପ୍ରଭୁଙ୍କୁ ମାଳଟି ଯେତେବେଳେ ସମର୍ପଣ କରିଦେଲେ, ପ୍ରଭୁ ଚିନ୍ତା କଲେ, କହିଲେ ଏଇ ମାଳଟି ମୁଁ ମଧ୍ୟ କାହାକୁ ଦାନ କରିବି। ଯେତେବେଳେ ପ୍ରଭୁ ଚିନ୍ତା କରୁଛନ୍ତି ସେ ମାଳକୁ ଦାନ କରିବେ ବୋଲି, ସମସ୍ତଙ୍କ ମନରେ ଆଶା ଅଛି ସେ ମାଳକୁ ପ୍ରାପ୍ତି କରିବା ପାଇଁ। ଏପରିକି ଲକ୍ଷ୍ମଣଜୀ ମହାରାଜ ଭାବୁଛନ୍ତି ମୁଁ ପ୍ରଭୁଙ୍କ ସାଙ୍ଗରେ 14 ବର୍ଷ ବନବାସ କଟେଇଛି, ଶକ୍ତିଭେଦ ଭଳି ଯନ୍ତ୍ରଣା ସହିଛି, ପ୍ରଭୁଙ୍କ ପାଖରେ ଉପବାସରେ କଟେଇ ଦେଇଛି 14 ବର୍ଷ, ତେଣୁ ପ୍ରଭୁ ବୋଧେ ମୋତେ ମାଳଟି ପ୍ରଦାନ କରିବେ। ଭରତ ଭାବୁଛନ୍ତି ପ୍ରଭୁ ହୁଏତ ଜଗତ ପ୍ରଭୁଙ୍କ ନାମ ନିଏ, ପ୍ରଭୁ ମୋ ନାଁ ନିଅନ୍ତି, ମୋତେ ଭାରି ଭଲ ପାଆନ୍ତି ପ୍ରଭୁ, ଆଉ ପ୍ରଭୁଙ୍କ ଅନୁପସ୍ଥିତିରେ ମୁଁ ମଧ୍ୟ ରାଜ୍ୟଭାର ସମ୍ଭାଳିଛି, ହୁଏତ ମୋତେ ବି ମିଳିପାରେ। ଶତ୍ରୁଘ୍ନ ସେ ଭାବୁଛନ୍ତି ମୁଁ ପ୍ରଭୁଙ୍କର ସବୁଠୁ ସାନ ଭାଇ, ଗେହ୍ଲା ଭାଇ, ମୋତେ ବି ମିଳିପାରେ। ଏପରିକି ରାଜଦରବାରରେ ଥିବା ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀ, ଭଗବାନଙ୍କର ସହଧର୍ମିଣୀ ମା ଜନକ ରାଜନନ୍ଦିନୀ ବୈଦେହୀ ସୀତା ବି ଭାବୁଛନ୍ତି ମୋତେ ବି ମିଳିପାରେ। ଇଏ ସମସ୍ତଙ୍କର ଭାବନା ଅଛି, କିନ୍ତୁ କେହି ପରିପ୍ରକାଶ କରୁନାହାନ୍ତି ପ୍ରଭୁ କାହାକୁ ଦେବେ। ପ୍ରଭୁ ବି ବିଚରଣ କରୁଛନ୍ତି। ଅବଶ୍ୟ ରାଘବେନ୍ଦ୍ର ସରକାର, ରାମଚନ୍ଦ୍ର ଭଗବାନ ଇଏ ମାୟାଧର ବା ମାୟାର ବିସ୍ତାର ଯେତିକି ନ କରିଛନ୍ତି, ନିଜର ସରଳତାର ବିଶ୍ୱାସର ପ୍ରତୀକ ଭାବରେ ଇଏ ସମସ୍ତଙ୍କ ପାଖରେ ଜନାଦୃତ ଆଉ ଲୋକାଦୃତ ଏ ଭଗବାନ। ତେଣୁ ପ୍ରଭୁଙ୍କ ପାଖରେ ମାୟାର ବିକାଶ ଏତେ ଦେଖାଯାଏନି। କୃଷ୍ଣାବତାରରେ ଯେତିକି ମାୟା ଦେଖିବେ, ଏ ରାମ ଅବତାରରେ ସେମିତି ମାୟାର ବିସ୍ତାର ନାହିଁ ପ୍ରଭୁଙ୍କ ପାଖରେ, ଖୋଲାମେଲା ଦିଅ। ତେଣୁ ଇଏ ପ୍ରଭୁ ଯେତେବେଳେ ବୁଲି ବୁଲିକରି ଯାଉଛନ୍ତି, ପ୍ରଭୁ ଭାବିଲେ କହିଲେ ସମସ୍ତଙ୍କୁ ହୁଏତ ଲକ୍ଷ୍ମଣ ରାଜପୁତ୍ର, ରାଜକାର୍ଯ୍ୟ ବିମଣ୍ଡନ କରିବ, ରାଜା ଘରେ କେଉଁ ଅଭାବ। ପୁଣି ଯେଉଁଠି ପ୍ରଭୁ ଭଗବାନ ସ୍ୱୟଂ ନାରାୟଣ ନିଜେ ରାଜାଧିରାଜ, ତାଙ୍କ ଦରବାରରେ ବା କେଉଁ ଅଭାବ। ଭରତ ଶତ୍ରୁଘ୍ନଙ୍କ କଥା ସେଇଆ, ମା ସୀତା ସେ ଗୋବିନ୍ଦାଙ୍ଗ ବିହାରିଣୀ, ସକଳ ଜଗତର ଅନ୍ନଦାତ୍ରୀ ପଡ଼ିଦାତ୍ରୀ, ଯିଏ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଧନର ଅଧିକାରିଣୀ ଦେବୀ, ତା ପାଖରେ ଇଏ ବି କେଉଁ ମୂଲ୍ୟ ରଖେ। ଆଉ ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି ଏମାନେ ସମସ୍ତେ ସୀତାଙ୍କ ଆଦର୍ଶରେ ଅନୁପ୍ରାଣିତା, ତେଣୁ ଏମାନଙ୍କ ପାଖରେ ବି ଏ ମାଳର କିଛି ମୂଲ୍ୟ ନଥାଇପାରେ। ଏଇଆ ଭାବିକରି ପ୍ରଭୁ ଚିନ୍ତା କଲେ, କହିଲେ ଯିଏ ମୋର ସେବକ ଜୀବନଯାକ ମୋରି ଚରଣାର ବିନ୍ଦ ତଳେ ନିଜକୁ ସମର୍ପିତ କରିଦେଇଛି, ଇଏ ଲଙ୍କା ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଛି, ସମସ୍ତଙ୍କୁ ଏକତ୍ରିତ କରିଛି, ଯେତେ ବିଶାଳ ବିରାଟ କାର୍ଯ୍ୟ ଆସିଲେ ବି ମୁଁ ନିୟୋଜିତ କରିଛି, ମନା କରିନି, ହୁଏତ ତାରି ପାଖରେ ମାଳଟାକୁ ଦେଇଦେଲେ ଭଲ ହୁଅନ୍ତା। ଏଇଆ ଚିନ୍ତା କରି ବାନରାଧୀଶ, ପ୍ରଭୁଙ୍କର ଦିବ୍ୟ ଭବ୍ୟ ସେବକ, ସଦାକାଳରେ ଯୁଗେ ଯୁଗେ 4 ଯୁଗରେ ଚିରଞ୍ଜୀବୀ ଭଗବାନ ହନୁମନ୍ତଜୀ ମହାରାଜଙ୍କୁ ମାଳଟି ଦେଇଦେବେ ବୋଲି ଚିନ୍ତା କଲେ। ହନୁମନ୍ତଜୀ ମହାରାଜଙ୍କ ବେକରେ ତଳେ ମାଳଟି ଲମ୍ବେଇ ଦେଇଛନ୍ତି। ହନୁମନ୍ତଜୀ ମହାରାଜ 11 ରୁଦ୍ରଙ୍କର ଅବତାର, ବାନର ପ୍ରକୃତି ଦେଖେଇଲେ। ପ୍ରଭୁ ଯଦି ନରଲୀଳା କରିପାରନ୍ତି, ମୁଁ କାହିଁକି ବାନର ଲୀଳା ନ କରିପାରିବି। ଏଇ ଚିନ୍ତା ଚେତନା ଭିତରେ ନିଜର ବାନର ପ୍ରକୃତି, ମର୍କଟ ପ୍ରକୃତି, ମାଙ୍କଡ଼ ପ୍ରକୃତିରେ ସେ ମାଳଟିକୁ ଦାନ୍ତରେ କାମୁଡ଼ିକରି ଖଣ୍ଡ ଖଣ୍ଡ କଲେ, ଗୋଟିଏ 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 ମାଳକୁ ସବୁକୁ ଭାଙ୍ଗିଲେ। ପ୍ରଭୁ ଚାହିଁଛନ୍ତି, ଇନ୍ଦ୍ର ମଧ୍ୟ ଚାହିଁଛନ୍ତି, ଇନ୍ଦ୍ର ମନେ ମନେ ଭାବୁଛନ୍ତି କେମିତିକା ପ୍ରଭୁ, ଗୋଟା ବାନର ବେକରେ ନେଇକରି ପକେଇ ଦେଇଛନ୍ତି ଏ ମାଳ, ବାନରଟା କ'ଣ ଜାଣେ, ମର୍କଟ ବା ମାଙ୍କଡ଼ଟା କ'ଣ ଜାଣେ, ଇଏ ମଣିକଣ୍ଠୀ ମାଳର ବା ଇଏ ମୁକ୍ତା ମାଳର ମୂଲ୍ୟ କେତେ, ସେ ମୁକ୍ତା ମାଳର ପ୍ରକୃତରେ ତା ଦାମ କେତେ, ସେ ମୁକ୍ତାମାଳର ଓଜନ କେତେ, ତା'ର ସୌର୍ଯ୍ୟତା କେତେ, ତା ବୀର୍ଯ୍ୟତା କେତେ, ଏସବୁ ସେ କ'ଣ ଜାଣିଛି, ସେ କ'ଣ ବୁଝିଛି, ତା ସୁନ୍ଦରତା କେତେ। ବାନର ବେକରେ ମାଳ ପକେଇବା ଯାହା, ନ ପକେଇବା ତ ହଁ ଭଲ, ଗଛକୁ ଗଛ, ଡାଳକୁ ଡାଳ ଡେଇଁବା ଯାହାର ପ୍ରକୃତି, ଜଙ୍ଗଲରେ ବାସ କରିବା ଯାହାର ପ୍ରକୃତି, ସେ କି ଜାଣିବ ସାମାଜିକ ଚିନ୍ତା ଚେତନା ଭିତରେ ଏତେ ମୂଲ୍ୟବାନ ଜିନିଷ ବା ଏତେ ମୂଲ୍ୟବାନ ଦ୍ରବ୍ୟର ଅର୍ଥ କେତେ। ଏଇ ଚିନ୍ତା ଭିତରେ ବ୍ରାହ୍ମଣ ବାନର ଭାଙ୍ଗୁଛି, କ୍ଷମା ଦେବେ, ବାନର ଭାଙ୍ଗୁଛି, ଗୋଟିଏ ପରେ ଗୋଟିଏ ମାଳକୁ ଭାଙ୍ଗିଛି, ଗୋଟିଏ ଯେଉଁ ଯୋଡ଼ା ହେଇଛି ମାଳରେ ଗୋଟିଏ ଗୋଟିଏ ମୁକ୍ତାର କଣ୍ଠି, ସେ ମୁକ୍ତା କଣ୍ଠିକି ସବୁ ଭାଙ୍ଗିକିରି ଦେଖୁଛି, ଦେଖୁଛି କ'ଣ ମନକୁ ପାଉଛି, ପୁଣି ଥୁ କରିଦେଉଛି, ଫୋପାଡ଼ ଦେଉଛି, ପୁଣି ଗୋଟିଏ କଣ୍ଠି ଭାଙ୍ଗୁଛି, ପୁଣି ଦେଖୁଛି ଥୁ କରୁଛି, ଫୋପାଡ଼ ଦେଉଛି।
ପ୍ରଭୁ ହୁଏତ ଦେଖିଲେ କହିଲେ ହନୁମନ୍ତ ଇଏ କ'ଣ କରୁଛ ଇଏ କ'ଣ କରୁଛ ଶ୍ରଦ୍ଧାରେ ଦେଇଛି ହୃଦୟରେ ଗ୍ରହଣ କରିବା ପାଇଁ ଦେଇଛି ବେକରେ ପକାଇବା ପାଇଁ ଦେଇଛି ଇନ୍ଦ୍ର ପ୍ରଦାନ କରିଥିଲେ ବୋଲି ତୁମକୁ ଦେଇଛି ଇଏ ହୁଏତ ଦୁନିଆର ସର୍ବୋତ୍କୃଷ୍ଟ ମାଳ ସବୁଠାରୁ ମୂଲ୍ୟବାନ ଜିନିଷ ୟାକୁ ବେକରେ ପକାଇକିରି ବୁଲିଥାନ୍ତୁ ୟାକୁ ଏମିତି ଭାଙ୍ଗି ଭାଙ୍ଗିକିରି ତ ସବୁ ଭାଙ୍ଗି ସାରିଲେଣି ଆଉ ଗୋଟାଏ ଯୋଡ଼ାଏ ଅଛି ସେତେବେଳେ ବି ହନୁମନ୍ତ ଆଉ ଶୁଣୁନାହାନ୍ତି ପ୍ରଭୁଙ୍କ କଥା ଭାଙ୍ଗି ଚାଲିଛନ୍ତି ଶେଷରେ ସବୁ ସମାପ୍ତ ହୋଇଗଲା ପ୍ରଭୁଙ୍କ ମୁହଁକୁ ଭଲ ଭଲ କରି ଚାହିଁଲେ ପ୍ରଭୁ ଚାହିଁଛନ୍ତି ହନୁମାନ ଚାହିଁଛନ୍ତି କହିଲେ କାହିଁକି ଏମିତି କଲ କାହିଁ ଏମିତି କଲ ନା ପ୍ରଭୁ ମୁଁ ତାକୁ ଖୋଜୁଥିଲି ତା ସୂକ୍ଷ୍ମାତି ସୂକ୍ଷ୍ମ ଅଣୁ ପରମାଣୁ ପର୍ଯ୍ୟନ୍ତ ଖୋଜିଲି ଆଜି ହୁଏତ ବିଜ୍ଞାନ ଆମକୁ ଅଣୁ ପରମାଣୁର ଜ୍ଞାନ ଦେଇଛି ହନୁମନ୍ତ ଜୀ ମହାରାଜ ସେଦିନ ଅଣୁ ପରମାଣୁ ପର୍ଯ୍ୟନ୍ତ ଖୋଜିଲେ କହିଲେ ଅଣୁ ପରମାଣୁ ପର୍ଯ୍ୟନ୍ତ ଖୋଜିଲି ପାଇଲିନି କହିଲେ କ'ଣ ଖୋଜୁଥିଲ କ'ଣ ଖୋଜୁଥିଲ ନା ମୋ ମା ବାପାଙ୍କର ପ୍ରତିଛବି ଖୋଜୁଥିଲି ମୁଁ ଦାସ ପ୍ରଭୁ ସେବକ ମୁଁ ମୋ ଭଗବାନଙ୍କୁ ଖୋଜୁଥିଲି ଯାହା ପାଇଁ ହୁଏତ ମୋର ପରିଚିତି ଯାହାଙ୍କ ନାଁ ନେଇକରି ଲୋକ ମୋତେ ଖୋଜୁଛନ୍ତି ସେଇ ଲୋକଟାକୁ ଖୋଜୁଥିଲି ମୋତେ ଯିଏ ସଂସାରକୁ ଆଣିଛି ସେ ସଂସାରର ମାଲିକକୁ ଖୋଜୁଥିଲି ପ୍ରଭୁ ହସିଲେ କହିଲେ କ'ଣ ଖୋଜୁଥିଲ ନା ମୋ ଭଗବାନ ରାମଙ୍କୁ ଖୋଜୁଥିଲି ଆଉ ମା ସୀତାଙ୍କୁ ଖୋଜୁଥିଲି ଯଦି ରାମ ସୀତାଙ୍କ ପ୍ରତିଛବି ପାଇଥାନ୍ତି କିମ୍ବା ରାମ ସୀତାଙ୍କ ଭିତରୁ କାହାକୁ ଜଣେ ବି ପାଇଥାନ୍ତି ଇଏ ମାଳ ମୋର ଗ୍ରହଣୀୟ ହେଇଥାନ୍ତା ପ୍ରଭୁ ଯଦି ମୋ ପ୍ରଭୁ ନାହାନ୍ତି ତା ଭିତରେ ତା ଅଣୁ ପରମାଣୁ ସୂକ୍ଷ୍ମାତି ସୂକ୍ଷ୍ମ କଣିକା ପର୍ଯ୍ୟନ୍ତ ଖୋଜିଗଲି ଜ୍ଞାନୀ ନାମ ଅଗ୍ରଗଣ୍ୟ ଜ୍ଞାନୀମାନଙ୍କ ଭିତରେ ଇଏ ଅଗ୍ରଗଣ୍ୟ ଜ୍ଞାନୀ ହନୁମନ୍ତଜୀ ମହାରାଜ ସବୁ ଖୋଜି ଖୋଜି ପ୍ରଭୁ ଦେଖିଲି କିଛି ମିଳିଲାନି ନା ପ୍ରଭୁଙ୍କୁ ପାଇଲି ନା ମାଆଙ୍କୁ ପାଇଲି ତେଣୁ ଏ ସବୁଯାକ ମାଳକୁ ଭାଙ୍ଗି ଦେଇଛି ପ୍ରଭୁ ଯଦି କଷ୍ଟ ହୋଇଥାଏ ଆପଣଙ୍କ ମନରେ କ୍ଷମା କରିଦେବେ କ୍ଷମା କରିଦେବେ ଇଏ ମାଳର ଆବଶ୍ୟକତା ନାହିଁ ମୋର ଏତିକି ଆବଶ୍ୟକତା ସଦାସର୍ବଦା ମୋ ପ୍ରଭୁ ମୋ ହୃଦୟରେ ବିରାଜମାନ କରୁଥାନ୍ତୁ ପ୍ରଭୁ ପଦରେ ମୋର ଭକ୍ତି ଥାଉ ଲୟ ଥାଉ ଆଉ ତାଙ୍କରି ନିର୍ଦ୍ଦେଶରେ ତାଙ୍କରି ଅନୁସାରେ ତାଙ୍କୁ ଭଲ ଲାଗୁଥିବା ଭଳି କର୍ମ ମୁଁ କରୁଥାଏ ଜୀବନରେ ସେହି କର୍ମ ଯଦି ମୁଁ କରିଥିବି ପ୍ରଭୁ ନିଶ୍ଚିତ ଭାବରେ ମୋ ପାଖରେ ପ୍ରଭୁ କୃପା ଥିବ ଆଉ ସେହି ପ୍ରଭୁ କୃପାକୁ ଆଶ୍ରୟ କରି ଜୀବନ ବଞ୍ଚିଯିବି ଜୀବନରେ ଆଉ କିଛି ଆବଶ୍ୟକତା ନାହିଁ ତେଣୁ ହେ ଆତ୍ମନ୍ ଯେତିକି ସଂଖ୍ୟାରେ ଆପଣମାନେ ଏଇ ଦିବ୍ୟବାଣୀ ଶୁଣୁଛନ୍ତି ଏ ଦିବ୍ୟବାଣୀର ଏହି ସଙ୍କେତ ଏହି ନିର୍ଦ୍ଦେଶ ଆଜିର କଥାବସ୍ତୁ ଭିତରେ ଧନ ବା ବିଶାଳ ସମ୍ପତ୍ତି ମଣିଷକୁ ଯେତିକି ସୁଖ ଦେଇନଥାଏ ତା'ର କର୍ମ ତା ଜୀବନରେ କରୁଥିବା କର୍ମ ଯଦି ସୁଚାରୁ ରୂପେ ସମ୍ପାଦନ କରିଛି ଆଉ ତା ଜୀବନରେ କରୁଥିବା କର୍ମ ଯଦି ତାକୁ ଶ୍ରେଷ୍ଠତା ପ୍ରତିପାଦନ କରିଛି ତେବେ ସେଇଥିରେ ହିଁ ତା ଜୀବନର ଉନ୍ନତି ସେଦିନ ହୁଏତ ହନୁମନ୍ତଜୀ ମହାରାଜଙ୍କର ସେ ମାଳଭଗ୍ନ ପ୍ରସଙ୍ଗ ଏହି ଶିକ୍ଷା ଆମକୁ ଦେଇଛି ତେଣୁ ଏହି ଶିକ୍ଷାକୁ ପାଥେୟ କରି ବାନର କଣ୍ଠେ ମୁକ୍ତା ମାଳ କାହିଁକି ପଡ଼ିଥିଲା ଆଉ ବାନର ତାକୁ କି ପ୍ରତିଶ୍ରୁତି ଦେଲା ଏକଥା ହୁଏତ ଆପଣ କାହାଣୀ ଭିତରେ ଶ୍ରବଣ କଲେ ଏହି କାହାଣୀକୁ ଆପଣଙ୍କ ଜୀବନଚର୍ଯ୍ୟାରେ ଲଗାନ୍ତୁ ସଦାସର୍ବଦା ମନୋନିବେଶ କରନ୍ତୁ ସେ ଈଶ୍ୱର ସତ୍ତା ଉପରେ ଆସ୍ଥା ରଖନ୍ତୁ ବିଶ୍ୱାସ ରଖନ୍ତୁ ଭକ୍ତି ରଖନ୍ତୁ ନିଜ ଜୀବନ ସୁଧରିଯିବ ନିଜ ଜୀବନର ପରିଚର୍ଯ୍ୟା ସବୁଦିନ ପାଇଁ ଆନନ୍ଦମୟ ହେବ ଆପଣଙ୍କର ଚଲାପଥ କୁସୁମିତ ହେବ କୀର୍ତ୍ତିଦ ହେବ ଫଳଦ ହେବ ଶୁଭଦ ହେବ ଏତିକି ଆଜି ସମୟର ଇଙ୍ଗିତରେ ଦିବ୍ୟବାଣୀକୁ ଏଇଠୁ ରଖୁଛୁ ନମସ୍କାର।